ମୁଁ ବିଶ୍ୱାସ କରିବାକୁ ଚାହେଁ ପ୍ରେମ ବୋଲି ଯାହାକୁ କୁହାଯାଏ ସେ କେବଳ ଏକ ସୁନ୍ଦର ବାହାନା। ଲୋକେ ଆସନ୍ତି ରହିବେ ବୋଲି କଥା ଦିଅନ୍ତି, ତଥାପି ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଯିବାକୁ ଅଧୀର ହୋଇ ରହନ୍ତି। ମୁଁ ବିଶ୍ୱାସ କରିବାକୁ ଚାହେଁ ସମସ୍ତେ ଯାହା କହନ୍ତି ସେଇଟା ହିଁ ସତ୍ୟ। ପ୍ରେମରେ ଯନ୍ତ୍ରଣା ଅଛି, ଛଳନା ଅଛି। ଏକ ସମ୍ପର୍କକୁ ବଞ୍ଚାଇ ରଖିବାର ଶ୍ରମରୁ ସମସ୍ତେ ପଛକୁ ହଟନ୍ତି, କାରଣ ତ୍ୟାଗରେ କାହାରି କିଛି ଲାଭ ନାହିଁ ଏବଂ ଶେଷରେ ସମସ୍ତେ ଚାଲିଯାଆନ୍ତି। ପ୍ରେମର ଶେଷ ଚିହ୍ନ ଭାବେ କେବଳ ଏକାକୀପଣ ରହିଯାଏ, ଆଉ କେହି ଦିନେ ଫେରି ଆସିବେ ବୋଲି ଏକ ଅଶେଷ ତୃଷ୍ଣା। ମୁଁ ବିଶ୍ୱାସ କରିବାକୁ ଚାହେଁ ମୋର ପାଳି ଆସିଲେ ମୁଁ ମଧ୍ୟ ସେଇଭଳି କରିବି। କାହାରି ଭଲ ପାଇବା ଯେତେବେଳେ ମୋ ଶ୍ୱାସ ଉପରେ ଭାର ହୋଇ ବସିବ, ତାଙ୍କର ଆବଶ୍ୟକତା ମୋ ଭିତରେ ପୂରଣ ହୋଇଯିବ। ମୋର ମନରେ ମଧ୍ୟ ବିଦାୟର ସେଇ ଅଧୀରତା ଜାଗି ଉଠିବ। ହୋଇପାରେ ସେତେବେଳେ ମୁଁ ବୁଝିପାରିବି ସେ କାହିଁକି ବଦଳି ଯାଇଥିଲା। ମୁଁ ତାଙ୍କ ସାମ୍ନାରେ କମ୍ପି ରହିଥିଲି, ମୋ ଆଖିରେ ଥିଲା ଆରାଧନା, ମୋର ଶୀତଳ ଆଙ୍ଗୁଳିରେ କୃତଜ୍ଞତା। ତାହା ପୂର୍ବରୁ ହିଁ ତାଙ୍କ ପ୍ରେମର ଋତୁ ନୀରବରେ କଟି ଯାଇଥିଲା ମୋ ପାଇଁ। ତାଙ୍କ ଆଖିର ଆର୍ଦ୍ରତା ଶୁଖିଗଲା, ତାଙ୍କର କୌତୂହଳର ଶେଷ ପତ୍ରଟି ମଧ୍ୟ ଡାଳ ଛାଡ଼ି ନୀରବରେ ଝରି ପଡ଼ିଲା। ଆଉ ମୁଁ ତାଙ୍କ କାହାଣୀରେ ରହିଗଲି କେବଳ ଗୋଟିଏ ନାମ ହୋଇ। ଏମିତି ଗୋଟିଏ ନାମ ଯାହାକୁ କେବେ କାଳି ବହୁତ ଭଲ ପାଇ ଉଚ୍ଚାରଣ କରାଯାଇଥିଲା। ମୁଁ ଏସବୁ ବିଶ୍ୱାସ କରିବାକୁ ଚାହେଁ, କାରଣ ସମସ୍ତେ ଏହି କଥା ହିଁ କହନ୍ତି। କିନ୍ତୁ ମୁଁ ଯେତେବେଳେ ତୁମକୁ ଦେଖେ, ତୁମର ଏପଟେ ସେପଟେ ଦୌଡ଼ିଥିବା ଆଖିରେ ସେଇ ଅଧୀରତାକୁ ଚିହ୍ନିପାରେ। ମନେ ହୁଏ ତୁମେ ମଧ୍ୟ ମୋ ପାଖରେ ବହୁଦିନ ରହିବ ନାହିଁ, ତଥାପି ତୁମେ ଭଲ ପାଇବା ଜାଣ ନାହଁ ବୋଲି ବିଶ୍ୱାସ କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ହୋଇପାରେ ତୁମେ ମଧ୍ୟ ମୋ ପରି ସେ ଏକ ପ୍ରେମର ଖୋଜରେ ଅଛ, କେବଳ ମୋ ସହିତ ତାହାର ବିଆ ବୁଣିବା, ବର୍ଷ ପରେ ବର୍ଷ ତାହାକୁ ପାଣି ଦେବା, ଫସଲ ହୋଇ ପକାଯାଏ।